ଇଏ ମଦମୃତ୍ୟୁ ଆଜି କଥା ନୁହଁ, ବର୍ତ୍ତମାନ ଯେ ମଦମୃତ୍ୟୁ ଲୋକ ମଲେ ମଦ ତିଆରି ବର୍ତ୍ତମାନ ହେଉଛି ସେ କଥା ନୁହଁ। ଇଏ ବିଜୁ ଜନତା ଦଳ ବିଜେପି ଦଳ ଯେତେବେଳେ 2000 ମସିହାରୁ ଶାସନକୁ ଆସିଲେ ସେଦିନଠୁ ବିହାରୀ ଭାଟି ଆରମ୍ଭ କଲେ 2003ରେ, ଏବଂ ସେଦିନଠୁ ଅପମୃତ୍ୟୁ ମଦ ଅପମୃତ୍ୟୁ ଆରମ୍ଭ ହେଇଛି। ବିଜୁ ଜନତା ଦଳ ବିଜେପି ଦଳ 2003ଠୁ ଏ ଯେଉଁ ବିଷାକ୍ତ ମଦ ବ୍ୟବହାର ହେଇ ଗଞ୍ଜାମ ଜିଲ୍ଲାରେ ଆସୁଛି, ଏବଂ ବିଜୁ ଜନତା ଦଳ ବିଜେପି ଦଳର ଯେଉଁ ନେତାମାନେ ଅଛନ୍ତି ସେମାନେ ମଦ ମାଫିଆଙ୍କ ସହିତ ଉତ୍ତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ଏଇଟା ଆଗରୁ ବି ପ୍ରମାଣ ହେଇଛି। ଏ ପରିପ୍ରେକ୍ଷୀରେ ଜଣେ ମନ୍ତ୍ରୀ ତାଙ୍କର ରିଜାଇନ୍ ବି ଦେଇଥିଲେ ପୂର୍ବରୁ, ଯେତେବେଳେ ମୁଁ ବ୍ରହ୍ମପୁର ଆମେ ଯାଇଥିଲୁ, ମୁଁ ନିଜେ ଯାଇଥିଲି, ଏବଂ ବିଜେଡ଼ିର ପୂର୍ବତନ ସାଂସଦ ବ୍ରହ୍ମପୁର ସାଂସଦ ଥିଲେ, ସେ ବି ଆମ ସାଙ୍ଗରେ ଯାଇଥିଲେ, ଆପଣ ଭିଜୁଆଲ ଦେଖିପାରିବେ। ସେଇଠି ମୁଁ ପ୍ରଥମେ ଯେତେ ଗଲି ପହଞ୍ଚିଲୁ, ଆମେ ସେଇଠି ପହଞ୍ଚିଲୁ, ସେଇଠି ଏଇଟା ହେଉଛି ଆପଣ ବ୍ରହ୍ମପୁର ପାଖରେ, ସେଇଠି ମନ୍ତ୍ରୀ ରିଜାଇନ୍ ଦେଇଥିଲେ, ସ୍ୱର୍ଗୀୟ କାଳିଜୀ ବେହେରା ରିଜାଇନ୍ ଦେଇଥିଲେ। ସେ ସମୟରେ ବି ଆମେ ବାରମ୍ବାର କହିଛୁ ବିଜେପି ବିଜେଡ଼ି ମିଳିତ ଭାବରେ ଏ ମଦ ମାଫିଆଙ୍କୁ ଉତ୍ସାହିତ କରିକିରି ଆସିଛନ୍ତି, ଏବଂ ତାଙ୍କେ ଯେଉଁ ପର୍ଯ୍ୟନ୍ତ ଉଭୟ ଦଳ ଏ ମଦ ମାଫିଆଙ୍କୁ ଧରିନାହାନ୍ତି, ମଦ ମାଫିଆଙ୍କୁ ରାଜନୀତିରୁ ଉଚ୍ଛେଦ କରିନାହାନ୍ତି, ସେ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ସାରା ଓଡ଼ିଶାରେ ମଦ ମାଫିଆ ମାନଙ୍କର ସକ୍ରିୟତା ରହିବ। ଭାଇନା, ଯେଉଁଭଳିଆ ଭାଇ ଆପଣ ହୋହାଲ୍ଲା କଲେ ରିପୋର୍ଟର ଟେବୁଲ ଉପରକୁ ମଧ୍ୟ ଚଢ଼ିଗଲେ ପ୍ରତିବାଦ ଜଣାଇବା ପାଇଁ, ଇଡି ପ୍ରସଙ୍ଗରେ ଆପଣ ଗୃହ ମଧ୍ୟ ଭାଗରେ ଉଠେଇଲେ। ନରେନ୍ଦ୍ର ମୋଦି ସରକାରରେ ଲୋକବଳ ତାଙ୍କର ନାହିଁ, କେବଳ ଅର୍ଥବଳ, ଇଡି ସିବିଆଇ ବଳ। ଏ ଯେଉଁ ଇଡି ସିବିଆଇ ଯେଉଁମାନେ କଂଗ୍ରେସ ଦଳ ପାଇଁ କାମ କରନ୍ତି, ଲୋକଙ୍କ ପାଇଁ କାମ କରନ୍ତି, ଯିଏ ଗରିବ ଖଟିକିଆଙ୍କ ପାଇଁ କାମ କରନ୍ତି, ସେଇଠି ଇଡି କି ଆଉ ସିବିଆଇ କି ବ୍ୟବହାର କରନ୍ତି। ଯେଉଁ ଇଡିକୁ ଅପବ୍ୟବହାର କରାଯାଉଛି, ସିବିଆଇ କି ଅପବ୍ୟବହାର କରାଯାଉଛି।